ବର୍ତ୍ତମାନ ଦେଖିପାରୁଥିବେ ଆମର ଗୋଟେ ଲାଡ ପିକ୍ଚର ବଢ଼ିଆ ବହୁତ ହି ବଢ଼ିଆ ସମୁଦାୟ ସୁଟ୍ ହେଉଛି। ଆଉ ଏ କାହାଣୀଟା ଏକ ମୌଳିକ କାହାଣୀ। ମୁଁ ସେଥିରେ ବହୁତ ହି ବଢ଼ିଆ ଚରିତ୍ରଟି କରିଛି। ଆପଣମାନେ ଦେଖିବେ ଜାଣିପାରିବେ ଆମର ଏଇ ଯେଉଁ ଜଙ୍ଗଲ ପରିବେଶକୁ ନେଇକି ପିକ୍ଚରଟି ତିଆରି ହେଇଛି। ଆଉ ଏଇଥିରେ ଆପଣମାନେ ବିଶ୍ୱାସ କରିବେନି ଆମେ ମାସେ କାଳ ଧରିକି ରସଗୋଲା ଜଙ୍ଗଲରେ ବହୁତ କଷ୍ଟ କରିଛୁ ଆଉ କଷ୍ଟର ଫଳ ବି ମିଳିଛି। ଆଉ ଯେତିକି ସବୁ ଆମର କୋଆର୍ଟିଷ୍ଟ ଥିଲେ ସେମାନେ ବି ବହୁତ ହି କୋପରେଟ୍ କରିଛନ୍ତି। ଆପଣ ପ୍ରେକ୍ଷାଳୟରେ ପଢ଼ିଲେ ଜାଣିପାରିବେ ଲାଡ ପିକ୍ଚର ବହୁତ ହି ବଢ଼ିଆ ଲାଗେ ଆପଣଙ୍କୁ। ଏଇଟା ମୁଁ ସମସ୍ତେ କୁହନ୍ତି ଆପଣ ଭାବୁଥିବେ ମୁଁ ବି କହୁଛି, ସେମିତି କିଛି ନୁହଁ। ଆକ୍ଚୁଆଲି ଏଇଟା ମୌଳିକ କାହାଣୀ ଉପରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଟା ମୁଁ ହୃଦୟ ସହ କହୁଛି, ଆପଣ ଆସନ୍ତୁ ଦେଖନ୍ତୁ। ବହୁତ ଖୁବ୍ ଶୀଘ୍ର ଏହା ମୁକ୍ତିଲାଭ କରିବ ଆପଣଙ୍କ ନିକଟତର